ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟୁପାଲି ଗ୍ରାମର ଆଦିବାସୀ ସଚେତନତା ସଭା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଥମେ ଆଦିବାସୀମାନେ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ସହିତ ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ସାଂସଦ ନିରଞ୍ଜନ ବିଶିଙ୍କୁ ପାଛୋଟି ଆଣିଥିଲେ। ପରେ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ରୀ ରାଧେକୃଷ୍ଣ ଧରୁଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଦିବାସୀମାନଙ୍କର ଶିକ୍ଷା, ସଂସ୍କୃତି, ପାରମ୍ପରିକ ରୀତିନୀତି ଉପରେ ସାଂସଦ ସଚେତନତା ଉଦ୍ବୋଧନ ଦେଇଥିଲେ। ଆଦିବାସୀମାନେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆଗକୁ କେମିତି ବଢ଼ି ନିଜର ପରିବାରର ମଙ୍ଗଳ କରିବା ସହିତ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମ୍ୟାପ ଟିଭି।